ଦେଶରେ ୟୁସିସି ଲାଗୁ ପାଇଁ ଜୋରଦାର ପ୍ରସ୍ତୁତି। ପାର୍ଲିଆମେଣ୍ଟ ଷ୍ଟାଣ୍ଡିଂ କମିଟି ଅନ୍ ଲ ପକ୍ଷରୁ ଆଜି ବସିବ ବୈଠକ। ସମା ନାଗରିକ ସଂହିତା ନେଇ ହେବ ଆଲୋଚନା। ଜୁଲାଇ 14 ସୁଦ୍ଧା କେନ୍ଦ୍ର ପାଖରେ ଦାଖଲ ହେବ ରିପୋର୍ଟ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିବ କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ। ଅମିତ ଶାହ, ଜେପି ନଡ୍ଡାଙ୍କ ସମେତ ବହୁ ମନ୍ତ୍ରୀ ହେବେ ସାମିଲ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇପାରେ ଆଲୋଚନା। 24 ନିର୍ବାଚନ ନେଇ ପ୍ରସ୍ତୁତ ହେବ ରଣନୀତି। ହିଂସାଗ୍ରସ୍ତ ମଣିପୁରରେ ସୁଧୁରିଛି ସ୍ଥିତି। 2 ମାସର ବ୍ୟବଧାନ ପରେ ଜାତୀୟ ରାଜପଥରୁ ଉଠିଛି ଅବରୋଧ। ରାଜ୍ୟର ଅନେକ ସ୍ଥାନରେ କର୍ଫ୍ୟୁ କୋହଳ। ରାଜ୍ୟରେ ଶାନ୍ତି ଫେରାଇ ଆଣିବାକୁ କେନ୍ଦ୍ର ସରକାରଙ୍କ ପ୍ରୟାସ ଜାରି। ଆଜିଠୁ ରାଷ୍ଟ୍ରପତିଙ୍କ 5 ଦିନିଆ କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ମହାରାଷ୍ଟ୍ର ଗସ୍ତ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। କର୍ଣ୍ଣାଟକର ଶ୍ରୀ ସାଥୀ ସାଇ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବେଶରେ ହେବେ ସାମିଲ। ଅନୁସୂଚିତ ଜନଜାତିର ସଦସ୍ୟଙ୍କୁ ଭେଟି କରିବେ ଆଲୋଚନା। ଏବଂ ୟୁପିଏ ଶାସନର 10 ବର୍ଷ ବନାମ ମୋଦିଙ୍କ 9 ବର୍ଷ। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ। 2 ସରକାରର ତୁଳନାତ୍ମକ ତଥ୍ୟ ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନୂଆଦିଲ୍ଲୀ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବୋଧନ।